ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକ ଅନ୍ତର୍ଗତ ପଣ୍ଡରୀ ଗ୍ରାମ ପଞ୍ଚାୟତର 11ଟି ୱାର୍ଡକୁ ନେଇ ଗ୍ରାମ ପଞ୍ଚାୟତ ଗଠିତ। ପଞ୍ଚାୟତର ମୋଟ ଭୋଟର ସଂଖ୍ୟା 2112 ରହିଥିବା ବେଳେ ପୁରୁଷ ଭୋଟର ସଂଖ୍ୟା 1062 ଓ ମହିଳା ଭୋଟର ସଂଖ୍ୟା 1050। ଏହି ପଞ୍ଚାୟତରେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 3 ଜଣ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ପଣ୍ଡରୀ ପଞ୍ଚାୟତରେ କୃଷି ସମସ୍ୟା ଉତ୍କଟ ରହିଥିବା ବେଳେ ଲୋକମାନେ ମୌଳିକ ଅଧିକାରରୁ ବଞ୍ଚିତ ହେଉଥିବାର ଅଭିଯୋଗ ହେଉଛି। ଏହି ଅଞ୍ଚଳରେ ଖଣି ଓ କାରଖାନା ପ୍ରତିଷ୍ଠା ହୋଇଥିବା ଯୋଗୁଁ ପ୍ରଦୂଷଣରେ ଜନଜୀବନ ଅସ୍ତବ୍ୟସ୍ତ। ଖଣି ଖାଦାନ ଭଳି ଶିଳ୍ପ ସମୃଦ୍ଧ ଅଞ୍ଚଳ ଭାବେ ପରିଗଣିତ ହୋଇଥିବା ସ୍ଥଳେ ସେହିପରି ଭାବରେ ପଞ୍ଚାୟତରେ ବିକାଶ ହେବା କଥା ଓ ଶିଳ୍ପ ସଂସ୍ଥା ଗୁଡ଼ିକରେ ସ୍ଥାନୀୟ ନିଯୁକ୍ତିକୁ ଅଣଦେଖା କରିଥିବାର ଅଭିଯୋଗ ହୋଇଛି। ଏନେଇ ସରପଞ୍ଚ ପ୍ରାର୍ଥିନୀ ସୁବାସିନୀ ସାହୁ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି, ମୁଁ ବିଜୟୀ ହେଲେ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ଉପରେ ଦୃଷ୍ଟି ଦେଇ କାମ କରିବି ବୋଲି ମତବ୍ୟକ୍ତ କରିଛନ୍ତି। ସେହିପରି ଭାବରେ ପୂର୍ବତନ ସରପଞ୍ଚ ପ୍ରାର୍ଥିନୀ ଭାନୁମତୀ ସାହୁ କହିଛନ୍ତି, ମୁଁ ବିଜୟୀ ହେଲେ ପଞ୍ଚାୟତରେ ଅଧୁରା ରହିଯାଇଥିବା କାର୍ଯ୍ୟକୁ ପୂରଣ କରିବି ବୋଲି ମତ ପ୍ରକାଶ କରିଛନ୍ତି। ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା ହୋଇଛି। ମୁଁ ପଣ୍ଡରୀ ଗ୍ରାମର ବିକାଶ ପାଇଁ ଯେଉଁ କାମ ହୋଇନି ସେ କାମ ମୁଁ ବିଜୟୀ ହେଲେ ମୁଁ ସେ କାମ ସବୁ ପୂରା କରିବି। ସେ ଯେନ୍ କାମ ମାନ ଇଏ କରୁଥିଲି ସେଟା ଯେନ୍ଟା ମାନି ହୋଇ ସିଠି କରବାରକେ ମୁଁ ଇଚ୍ଛୁକ ଅଛି। ଏହିସବୁ ଅଙ୍କ କଷା ଭିତରେ କିଏ ସରପଞ୍ଚ ପଦ ହାତେଇବା ପାଇଁ କିଏ ସମର୍ଥ ହେଉଛନ୍ତି ତାହା ସମୟ କହିବ। ଝାରସୁଗୁଡ଼ା ଲଖନପୁରରୁ ରବୀନ୍ଦ୍ର ବାରିଙ୍କ ରିପୋର୍ଟ, ପ୍ରଜା ନ୍ୟୁଜ୍।